तू आसी एते बड़ हेलो तो ड्रेस पत्र आकु तू धोइबे ना मु धोइबी ମୁଁ ଧୋଇନି କି तू धोई बड़ हेलो धोइबे बा हेले तो स्त्री रो धोइबी छुआ गले तो छुआ रो धोइबे ए धो दाइम ଇଏ ଗୋଟେ ଦେଖନ୍ତୁ କଣ ସକ୍ସ ଆଣିକି ତା ଦେହରେ ବଲ୍ ଉଭରିକି ଖେଳିବ ଘରେ ପ୍ରାକ୍ଟିସ ପାଇଁ। आई कि दुख ମୁଁ ତ ମାଆକୁ ଶାନ୍ତି କରୁଛି ତୁ କଣ କରୁଛୁ? ଜୟ ଜଗନ୍ନାଥ ସାଙ୍ଗମାନେ ନମସ୍ତେ ଭଲରେ ଥାନ୍ତୁ ସମସ୍ତେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ ଭିଡିଓ ବ୍ଲଗ କୁ। ତ ସାଙ୍ଗମାନେ ମୁଁ କେବଳ ଆପଣ ମାନଙ୍କୁ ଏତିକି ଆଶା କରୁଛି ଟିକେ ଭଲ ପାଇବା ଆପଣ ମାନଙ୍କ ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦ। ମାଲୋ କଣ କରୁଛୁ? ସଫା କରୁଛି ବା ଆରେ ମୋର ଡ୍ରେସ ସଫା କରୁଛି ଆଉ ତୁ କଣ କାମ ସରିଲେ ଆଜି ଶନିବେଳା ହବ ଟି हां बा କେତେବେଳେ କଣ ହବ ବା तू चुली जाळबो मु टे खाइ खादिबे आ चले रह ମୁଁ ଚୁଲି ଜାଳିବି ହଉ ଆସ तू आसी एते बड़ हेलो तो ड्रेस पत्र आकु तू धोइबे ना मु धोइबी ମୁଁ ଧୋଇନି କି तू धोई बड़ हेलो धोइबे बा हेले तो स्त्री रो धोइबी छुआ गले तो छुआ रो धोइबे ए धो दाइम ମୁଁ ଧୋଇନି କି तू केते बळे धोब ଧୋଇ ତୁ ତ ଧୁଆଇ ଦଉ ନା ଧୋଇବୁ भाई दे ତୁ ଧୁଆଇ ଦଉ କି कपड़ा दे जाऊ तो के धोइबो କଣ କରିବା ଆଉ ମୁଁ ତ ବ୍ୟସ୍ତ ରହିଯାଉଛି ଆଉ ତୁ ତ ମତେ ଶିଖେଇଲୁଣୁ କିଛି ଆଉ ଧୋଇବି କଣ मु एमिति बुढी हेले मोर धोइबो ହଁ କାଇଁ ଧୋଇଲୁ हां देखिया ତୁ ବୁଢୀ ହବୁ କାହିଁ ଯେ ନାଇଁ ଆମ ଆମର ଲଡୁ ଖାଇছে ଆଉ ଏଠି ରହିଛନ୍ତି ଆଉ ଆଡୁ କ୍ୟାମେରା ଆଡୁ ଅନା ନା ଭିଡିଓ କରୁଛି ହାଇ ସାଙ୍ଗମାନେ କହିଦେଲୁ କହୁନୁ ଲାଜ କରୁଛୁ କାହିଁ କହ ହାଇ ସାଙ୍ଗମାନେ ହାय ସାଙ୍ଗମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡିଓକୁ ନା କହିପାରିନି ଏ ଇଏ ଦେଖୁ କିଏ ଆସିଗଲା ନା ଗେମ୍ ଲଡୁ ଭାଇ ହେଇ ଗେମ୍ କାଇଁ ଲୋଡ କରିବୁ ନା ବାପା ଟିକେ ତୁ ମୋବାଇଲ ଯା ଦେଖ ସେ ମୁଁ ଯୋଉ ମୋବାଇଲ ନ କିଣି ଗଲି ବାପା ମୋ ମୋବାଇଲ ନେଇଗଲେ ଇଏ ଏଇନା ବାପାଙ୍କ ମୋବାଇଲ ଚଲଉଛି ହେଲା କି ଚଲଉଛି ବୋଲି ଦେଖ କଣ ସେ କାମ କରୁଛି ମୋବାଇଲ ନେଇକିରି ଗେମ୍ ଲୋଡ କରିବି ମୋବାଇଲ ଯୋଉ ଲ୍ୟାଗ କରୁଛି ଲାଗ ପାତ୍ର ବନି ହାଗ ଲାଗୁ ଆରେ ତୁ ମେଣ୍ଟାଲ ଲ୍ୟାଗ ହ୍ୟାଙ୍ଗ ତୁ ଫରକ ଜାଣିପାରୁନୁ ହେଲା କି ଅନା ଆଡେ ଆଉଡି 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 କୁକୁର ଚ୍ୟାଲେଞ୍ଜ ଭିଡିଓ ତ ହାରିଗଲୁ ଦେଖ ବଜେଇ ଚ୍ୟାଲେଞ୍ଜ ଭିଡିଓ ହାରିଗଲି ଆଉ କୁରକୁରି ଚ୍ୟାଲେଞ୍ଜ ଭିଡିଓ କରିବା ହଁ କରିବା କାଇଁ କରିବାନି କରିବା ଦେ ଆଣେ ପଇସା ଆଣେ ଦେ ଏବେ ଏବେ ନୁହଁ କାଲି କରିବା କାଲି ସଣ୍ଡେ ଅଛି କାଲି କରିବା ଓ ହାରଜୁ ଆଜି କଣ ହବ କହିଲେ ଆମ ଶନି ମେଳା ହବ ଶନି ହବ ଭୋଗ ବାଣ୍ଟିଆ ଯିବୁନୁ ଯିବା ହଉ ସେ କଣ ହଉଛି କ୍ରିକେଟ ଖେଳ ହବ କ୍ରିକେଟ ରେ ଗୋଟେ ଆଉ ସେ ପଟିଲି ହାତରେ ବାନ୍ଧି ଇଏ ଗୋଟେ ଦେଖନ୍ତୁ କଣ ସକ୍ସ ଆଣିକି ତା ଦେହରେ ବଲ୍ ଉଭରିକି ଖେଳିବ ଘରେ ପ୍ରାକ୍ଟିସ ପାଇଁ ଏମିତି କ୍ରିକେଟର ତୁ କାହା ଫ୍ୟାନ୍ କହିଲୁ କ୍ରିକେଟର ହଁ ବିରାଟ କୋହଲି ବିରାଟ କୋହଲି ମାଇଲ ଦେଖିଆ ବାଜୁନି ବଲ ବ୍ୟାଟ ରେ ମାରିବି କ୍ୟାମେରାକୁ ମାରିବି ମତେ କଣ 100 ଟଙ୍କା ଆଇଲେ ଗୋଟେ ଦେଖିଆ ଚାଲ ଦାଣ୍ଡରେ ମା 100 ଟଙ୍କିଆ କଣ ବେ କଣ ଭାଇ ବାଲ୍ଟି ନା କଣ ଭାଇ ଧୂପ ଝୁଣା ଧୂପ ବଲତା ମଶା ଧୂପ ଫିନାଇନି ଧୂପ ସହିତ ବାଲ୍ଟି ମଗ ଫ୍ରି ଅଛି ସବୁ 100 ଟଙ୍କା 130 ଟଙ୍କା ଧୂପ ସହିତ ବାଲ୍ଟି ମଗ ଫ୍ରି। ଆଚ୍ଛା ଭଲ ମା ରଖିବୁ କଣ ଧୂପ ବାଲ୍ଟି ମଗ ଏଇ ସବୁ ଆଉ 100 ଟଙ୍କା 130 ଟଙ୍କାର ସବୁ ନାଇଁ ପାଉନାହାନ୍ତି ମୁଁ ଘର ଖାଇ ମା ଚାଲନୁ ଖଇ ଭଜା ହବ ଟି ଦେଇଲୁ ବାଜିବ ମୁହଁରେ ଏଟା ମେଣ୍ଟାଲ ଡିଫେନ୍ସ ନେଇ ଏମିତି ବଜେଇବି କାହିଁ ବସିଯିବି କହିଲି ଗୋଟାଏ ଓଭର କେଇଟା ବଲ 6ଟା ବଲ 6ଟା ବଲ ଗୋଟାଏ ତ ଗୋଟାଏ ବଲ ଆଉ ତତେ ଖାଲି ମାଡ ହବ ଆଉ ଜାଣିଲୁ କି
देखिए केनी जटिंग अछि A few moments later. हाँ तो कौन हेल्प करी कोई आलु तो चुली गलू चुली चला अच्छा हुआ हाय गाइस ଦେଖିପାରୁଥିବେ ଆମର ଶନିବେଳା ପାଇଁ ଆଜି ପ୍ରଥମ ପାଳି ଯେହେତୁ ଏବେ ଖଇକି ଭଜା କାର୍ଯ୍ୟକ୍ରମ ଚାଲିବ ମାଇନା ଖଇ ଭାଜିବ ମୁଁ ଚୁଲି ଟିକେ ମା ପାଖରେ ସାହାଯ୍ୟ କରୁଛି ବଢିଆ କଣ କହୁଛୁ ଭୋଗ ବାଣ୍ଟିବୁ ବଢିଆ ଯାଅ ଭୋଗ ବାଣ୍ଟିବ ଆଜି ଯେହେତୁ ଦୀର୍ଘ 2 ବର୍ଷ ପରେ ନା ଶନିବେଳା ହଉଛି ମା କଣ କହ ବାଲି କାଇଁ ନା ଭାଇ କି ଦୁଃଖ ଦୁଃଖ ଠାକୁରଙ୍କ ପାଇଁ ଏତିକି କରିବୁ ନା ଦୁଃଖ ମୁଁ ତ ମାଆକୁ ସାହାଯ୍ୟ କରୁଛି ତୁ କଣ କରୁଛୁ ମୁଁ ତ ମତେ ସାହାଯ୍ୟ କରୁଛୁ ଆଉ ମୋବାଇଲ କ୍ୟାମେରା ଆଗ ନା ଆଉ ଓ କି ଏତେ ବର୍ଷ ପରେ ହେଲା କହ ସାଙ୍ଗମାନେ ଆମର ପ୍ରତିବର୍ଷ ଶନିମେଳା ହୁଏ 2 ବର୍ଷ ହେଲା ଆମର ବର୍ଷିକିଆ ଯାଇନଥିବାରୁ ଶନିମେଳା ହେଇପାରୁନଥିଲା ତ 2 ବର୍ଷ ପରେ ଆମର ଶନିମେଳା ହେଇଛି ଆଜି ଦେଖିବେ ତ ମା ଏଇନା ଖଇ ଭାଜିଛି ମା ଖଇ ଭାଜିଛୁ ଭଜା କଣ ଶିଖିଛୁ କିଏ ଶିଖେଇଲା ଖଇ ଭଜା ମତେ ଆସେନି ମୁଁ ସେମିତି ଭାତ ବୋଉ ଶିଖେଇଲା ବୋଉ ଭାଜେ ମୁଁ ଦେଖେ ଆଉ ବୋଉ ଶିଖେଇବ ଯାହା ହଉ ମୋର ଶନି ଦୋଷ ଚାଲିଛି ଆମ ଘରେ ଶନିମେଳା ହଉଛି ଯେହେତୁ ମୋର ସିଂହ ରାଶି ଶନି ଦୋଷ ଚାଲିଛି ବଳିଆ କର୍କଟ ରାଶି ମୁଣ୍ଡ ନାହିଁ ରାହୁ ବୁଦ୍ଧି ନାହିଁ ବୁଦ୍ଧିହୀନ ମଣିଷ ବଳିଆ ରେ ହଁ କହୁନୁ କଣ କଣ କରିବି ଆଉ ମୁଁ ତ ମାଆକୁ ସାହାଯ୍ୟ କରୁଛି ତୁ କଣ କରୁଛୁ ମୁଁ କ୍ୟାମେରାମ୍ୟାନ୍ ଫୋକସ୍ କର କ୍ୟାମେରାମ୍ୟାନ ଫୋକସ୍ କର କ୍ୟାମେରାମ୍ୟାନ ଫୋକସ୍ ତୋ ପାଇଁ ଗୋଟେ ଗୀତ ବୋଲିବି ବୋଲୁ ଓ କି ଦୁଃଖ ଓ କି ଦୁଃଖ ଯୋଉ ଖରା ହଉଛି ଭାଇ ବିଶ୍ୱାସ କରିବେନି ଯୋଉ ଖରାରେ ଗଲୁ ମରିଗଲା ଖାଲି ଯାଇକି 92 ଡିଗ୍ରୀ ଖରା 92 ଡିଗ୍ରୀ ଦେଖନ୍ତୁ ମା ଖଇ ବାଜୁଛି ମୋ ମୋବାଇଲ ଟା ପକେଇ ଦଉ ନହେଲେ ତ ଆଜି ଆଡ଼କୁ ତା ମୋବାଇଲ ଭାଜି ହେଇଯିବ ନହେଲେ ମୋବାଇଲ ବାଜି ଭାଇ ଖରାରେ ମା ମତେ ହନ୍ତ କଲା ଆଜି ପଛରେ ବସୁ ପଛକୁ ବସ ନା ପଛକୁ ବସିଲେ ଜାଳ ପୁରେଇ ପଳେଇବ ନା ପୁଅଟା ହେଇକି ମତେ ଝିଅ ପିଲା କାମ କରଉଛି ଆମ କିଏ ଝିଅ ନାହିଁ ଆଉ କଣ କରିବୁ ଝିଅ ନାହିଁ ବୋଲି ପୁଅକୁ ଝିଅ କଥା ଦଉଛୁ ଆଉ କଣ କରିବୁ ପୁଅ ଝିଅ କାମରେ ପୁଅ ଝିଅ କଣ ତ ଚୁଟି ନେଇକିରି ମା ଯୋଉ ପାର୍ଲରରେ ନେଇକି ଝିଅ ପିଲା ଚୁଟି ଲଗେଇଦବ ମା ମତେ ଏତେ ସାହାଯ୍ୟ କରୁଛି ହେଲା ତୁ କଣ କରିଛୁ ଜମା କରିନଥିବି ହଁ କଣ କରୁଛୁ ମାକୁ ପଚାରିଲୁ ମା କହନ୍ତ ନା ତୁ ଛୁଆଟା କାନ୍ଦି ଦେଖିପାରୁଥିବ ସାଙ୍ଗମାନେ ଆମର ଏଇନା ଖଇ ଭଜା ଚାଲିଛି ଆଉ ଉଠା ଚୁଲେ ଖଇ ଭଜା ଚାଲିଛି ଆମର ଚୁଲି ନାହିଁ ଭାଇ ତୁ ମତେ ଏତେ ରାତିକି ଆଜି ଶନିବେଳା ହବ ଆପଣମାନେ ଭିଡ଼ିଓରେ ରହିବେ ସ୍କିପ୍ କରିବେନି ଏଇଟା ହେଉଛି ଆମ ଫ୍ୟାମିଲି ବ୍ଲଗିଂ ବାପା ଏଇନା ଯାଇଛନ୍ତି କାମରେ ହେଲା କି ରାତିରେ ଆସିଲେ ଶନିବେଳା କରିବେ ଆଉ ନିଦ ମାଇଲେ ନିଦ ମାଇଲେ ଶୋଇପଡ଼େ ହେଲେ ନିଦ ମାଇଲେ ବା ରାତି ପଡୁଛି ଜାଣିପାରୁନି ଏଇ ଚ୍ୟାଲେଞ୍ଜ ଭିଡ଼ିଓ କୁରକୁରି
हाँ काली काली हाँ Next काली video संडे रे माने चैलेंज वीडियो हबला कुरकुरी बलियार मोर हुए तो सेटा शॉर्ट वीडियो ही पारे किंबा लॉन्ग वीडियो ही पारे करबा तो से चैलेंज वीडियो आपण माने किन लागिला कमेंट करी जनांतु कमेंट करी जणांतु आदरे कमेंट करी तादरे डिस्क्रिप्शन में लिंक दे देबी से वीडियोटा है लगी जो देखि नथिबे देखि निबे देखि परिबे हमर खई आउरी भी भजा चली आउरी अच्छी माने एना राती गले संध्या वाला टाइम एना शनि मेला हमर हपाक जाउची एना पळे एठी बइची बापा से गटे आस्थान थापुचंती ठाकुर पूजा लागि माइटी ठी आइचे कोन कहियो मो मार हस खिलखिल हस आ बात थियारी मो मा सौळे आउ का हस नै ऑन दीप थियारी करचनी बा टिको निबे भाई तब तो प्रशंसा करले भी तू से बात दीप करचनी बिली कौन तू कौन सी बलिया कौन कहू जे दीप हेनी माटी दीप ए बा तयारी करछन्ती हला मु डिजाइन कहिछु कौन कहिছো डिजाइन बा जण आर्टिस्ट बा तू तांको डिजाइन कहू अने हम बलिया भला आर्ट करछ हला बड़ा फोटो देला आंकी परिबो हाँ आंकी दो दे कौन से होछ गंजी खड़े पिंदी एई जे भिखारी के देखा होछि गरम लागु गरम कोसे हेलाटे चंदन घुरी होनी कोसे हेलाटे रेडी देखि परतबे हम सन ठाकुर अछन मु जे एपटे अछि ले बाहर पटे दांडो पटे अछि से हम बुटंदावती चौरामा एपटे मु अछि दे आउट पर शनि मेला आरंभ हो जिवो आरंभ तो हे गले आस्थान थपाले आ कोन छी दीप लागि जाइछि बापा इच्छा शनि मेला करूछन्ती दीर्घ 2 वर्ष होला नथला जे तो आज हेछि हम भी खुश लागुछि लागि हमर वर्षी के जाय नथबारो 2 वर्ष होला ही पर नथला सेंड बगोछ सेंड नो रे सेटा कोन चुआ ना ए सॉरी मु भी थोड़ा जान अगुरु नहीं कि मालो कौन देखुछ बा कौन काम करछन जान छ न आई जइसंती केमते लागुछ बड़े वासना होछ ना ठाकुर सेंट बा तू सुगुछ मेंटल ब्लर ए डाक्टर संख्या कौन हसुछ के ठाकुर रे आस्थान अछि ठाकुर ये भारी रागी ठाकुर छे नहीं रागी ठाकुर मोर तो शनि दोष चलछि सिंह राशि रे कोई क्षमा करो माटी एपटे होची हम ठाकुर घर लगे ठाकुर घर एपटे मो बेडरूम एपटे हम किचन अछि ले एबडे बापा ठाकुर एडी हमर पूजा होची शनि ठाकुर को भोग होची कदली और नडिया लगे खई कदली नडिया सॉरी म आट गरा देखुनी ना बापा नडिया फड़िया काटी ठाकुर भोग लगुचंती रेडी होइछा माई के से पड़ाछन मु एपड़े थिली पछ बाटू पळि आइछि आ चलंतु आगो देखिबा बुलबुल पकइया एमिति क्या होज मेंटल मेंटलटा हां हां कौन हो हां आउडी हां हे ठाकुर बुझे सेमति हो हल करी दास दासी थारु बुझी आस ए मन तो सुनी नटिया कांदी पकाइला हारे दैव बोली भुइरे सोइला के
କି କରିବି କେଣେ ଯିବି ବୁଝିନ ଦିଶଏ ସାତ ମାସ ଗର୍ଭରା ଥିଲା ବାଳା ବି A few moments later. ଏଇନେ ସାଙ୍ଗମାନେ ଦେଖିପାରୁଥିବେ ମା ଏଇନା ଭୋଗ ତିଆରି କରୁଛି ହେଲା କି। ମାମୁଁ ଇଚ୍ଛା ଆସିଥିଲେ କ୍ଷୀର ଦବା ପାଇଁ, ମାମୁଁ ଇଚ୍ଛା ଭୋଗ ଟିକେ ପାଇକି ଯିବେ ଆଉ। ମତେ ଦଉନୁ, ମୁଁ ଟିକେ ରଖିଦେଇ ତାଙ୍କ ଘରକୁ ଯିବି ମେଳା କରିବାକୁ। ବାପା ଏଇନା ଯିବେ ତାଙ୍କ ଘରୁ ମେଳା କରିବାକୁ, ଆଶାସନ ଘରୁ। ଆମେ ଏଇନା ଭୋଗ ବାଣ୍ଟିବାକୁ ଯିବା, ମା ଇଚ୍ଛା ଭୋଗ ତିଆରି କରୁଛି ହେଲା କି। ନଡିଆ ଆଉ 5-6ଟା ଆଣିବ, ଗୋଟେ ହୁମ ପାଇଁ ଆଣିଦବ। ନଡିଆ ଆଜ୍ଞା କୋଉଠି ମିଳେ ନାହିଁ। ମିଳିବ, ନହେଲେ ଯୋଉ ଭଗବତ କହୁଛନ୍ତି ସାପ ନଡିଆ ରଖିଦେଇଛି 5ଟା। ମତେ କହୁଛୁ କହୁଛି ପଚାରୁଛି ନଡିଆ ତ ସବୁ ପଇଡ ବିକି ଯାଉଛନ୍ତି, ଆଉ ନଡିଆ କୋଉଠି ମିଳିବ? ରାଜନୀତି କେତେ ଟଙ୍କା କହିଲା? ସିଏ 30 ଟଙ୍କା। କମା ଭାଇ ନେଇଯାଅ ଭୋଗ ଖାଇବେ। ମାମୁଁ ଏଇନା ଭୋଗ ଦେବେ। ଏଇନା ସାଙ୍ଗମାନେ ଭୋଗ ଇଚ୍ଛା ରେଡି। ଯିବା ଆମ ସାହିରେ ଭୋଗ ବାଣ୍ଟିବା ପାଇଁ। ବଳେଇକିରେ ଆଜି ଆଉ ଭୋଗ ବାଣ୍ଟିବା ଆସବେ। ଯାହାର ହୁଁ ମୋବାଇଲ ଖାଲି ସବୁବେଳେ ମୋବାଇଲ, ସଦାବେଳେ ମୋବାଇଲ ଦେଖିଲେ ସେ ଆସ ଆସୁନୁ ତୁ ହଲ ନା ସେଠି ଆସୁନୁ। ଏବେ ସାଙ୍ଗମାନେ ଆମେ ଯାଉଛୁ ଭୋଗ ବାଣ୍ଟିବାକୁ, ଶନିମେଳା ଭୋଗ। ତୁ ବଳିଆ ଆସିଛି ମୋ ସହିତ, ବଳିଆ ଯିବା ଏଇନା। ଦେଖନ୍ତୁ ଆମର ଭୋଗ କେମିତି ହେଇଛି, କଦଳୀ ନଡିଆ ଭୋଗ ଆଉ। ଚାଲନ୍ତୁ। A few moments later. ସାଙ୍ଗମାନେ ଏଇନା ଆମ ଭୋଗ ଖତମ ହେଇଯାଇଛି ହେଲା କି। ଦେଖୁଛନ୍ତି ବଳିଆ ତାକୁ ଧରିକି ଯାଉଛି କୁଣ୍ଡ ଭୋଗ। ବିଜନେସ ମ୍ୟାନ ଆଉ କଣ ଆଉ ହ୍ୟାଲୋ ଗାଇସ୍। ତ ସାଙ୍ଗମାନେ ଆମର ଏ ଭୋଗ ଖତମ ହେଇଯାଇଛି। ତ ଏବେ ସବୁ ଖତମ, ଶନିବାର ବି ଆଜି ଫାଷ୍ଟ ପାଳି ଆଜି ଖତମ ହେଇଯାଇଛି। ତ ସାଙ୍ଗମାନେ ମୋର ଏଇ ଫ୍ୟାମିଲି ବ୍ଲଗ କି ଆପଣ ମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଏଇ ଭିଡିଓଟି ଭଲ ଲାଗିଥାଏ ଲାଇକ୍ କରି ସବସ୍କ୍ରାଇବ କରି ମୋବାଇଲ ଆଇକନ୍ କ୍ଲିକ୍ କରିଦେବେ। ଆଉ ଏତିକି କହୁଛି ଆଜିର ଏଇ ଭିଡିଓଟିକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।